ପିଲାବେଳ କେମିତି କଟିଥିଲା, ଘର କେଉଁଠି, ତା ସହିତ ପାଠପଢା? 7 ଯାଏ ମୁଁ ଶିଶୁ ମନ୍ଦିରରେ ପଢ଼ିଛି, ତାପରେ ଅନୁଗୁଳ ହାଇସ୍କୁଲ ଯାଇଥିଲି, ତାପରେ 10th ପରଠୁ ଭୁବନେଶ୍ୱରରେ ମୋର ପଢ଼ା ହୋଇଛି। ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ଲାଗୁଛି ଆଉ କିଛି ଚେଞ୍ଜେସ୍ ହେବାର ଆବଶ୍ୟକତା ରହିଛି, ଯଦିଓ ନ୍ୟୁ ଜେନେରେସନ ଯେଉଁମାନେ ଆସୁଛନ୍ତି ଭଲ କାମ କରୁଛନ୍ତି, ଯେଉଁଥିପାଇଁ ମ୍ୟୁଜିକ୍ ଭିଡ଼ିଓ ଆଜି ଏଠି ପହଞ୍ଚି ପାରିଛି? ଚେଞ୍ଜେସ୍ ନିହାତି ଦରକାର ହେଲାଣି, କାରଣ ଏଇ ଯେଉଁ ପାର୍ଟଟା ଚେଞ୍ଜେସ୍ ଏବେ ଆସିଛି, ପ୍ରେମ, ପ୍ରେମ ଛଡ଼ା କିଛି ନାହିଁ, ଆକୁ ଆଉ କିଛି ଆମେ ଲଭ୍ କନସେପ୍ଟ ବାହାରକୁ ଯାଇକି କିଛି ଯଦି ବନେଇ ପାରିବା ଡେଫିନେଟଲି ଭଲ ହେବ। ଜିଦି ଆଏ ମନ ମୋର ଆଜି, କେମିତି ତୋ ପାଖେ ଗଲା ହଜି, ହଜିବାର କାରଣ ମୁଁ ନିଜେ ଜାଣେ ନା। ସିନେମାକୁ ଆପଣ ଜାଣିଛନ୍ତି କେଉଁ ଷ୍ଟେଜ୍ରେ ବା କେଉଁ ଲେବଲ୍ରେ ବର୍ତ୍ତମାନ ଅଛି, ଲୋକଙ୍କ ମନରେ ସେଇ ଚିନ୍ତାଧାରା କପି ପେଷ୍ଟ। ମୁଁ ଏଇଟା ଉପରେ ବେଳେବେଳେ ଭାବେ, ଆକ୍ଚୁଆଲି ଗୋଟେ ଆସୋସିଏସନ୍ ହେବା ଦରକାର, ଯିଏ ବି ଫିଲ୍ମ କରୁ ସେଇ ଆସୋସିଏସନ୍ ଥ୍ରୁ ଦେଇକି ଗଲେ ଭଲ ହୁଅନ୍ତା, କାରଣ ଯେଉଁ କପି ପେଷ୍ଟ ଜିନିଷଟା ଯଦି କିଏ ଆଣୁଛି ତାକୁ ବାହାର କରିଦିଅ। ସିକ୍ରେଟ ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି ଆଜି ରିଭିଲ୍ କରିବାକୁ ଚାହିଁବେ। ରବିବାର ସକାଳ 8:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।